ପୁରୀ ଜଗନ୍ନାଥ ମନ୍ଦିରର 7ଟି ଆଶ୍ଚର୍ଯ୍ୟଜନକ ରହସ୍ୟ ଯାହା ବିଜ୍ଞାନ ମଧ୍ୟ ବୁଝିପାରିନି। ଆପଣ ଜାଣନ୍ତି କି ପୁରୀ ଜଗନ୍ନାଥ ମନ୍ଦିରର ଉପରେ ଲାଗିଥିବା ପତାକା ସବୁବେଳେ ପବନର ବିପରୀତ ଦିଗକୁ ଉଡୁଥିବା କଥା ପ୍ରଚଳିତ ଅଛି। ଆଉ ଏମିତି ମଧ୍ୟ କୁହାଯାଏ ଯେ ମନ୍ଦିରର ଶିଖର ଉପରେ ବସିଥିବା ପକ୍ଷୀ ପ୍ରାୟ ଦେଖାଯାଏ ନାହିଁ। ଏସବୁ କେବଳ କାହାଣୀ ନା ସତ? ଆଜିର ଭିଡିଓରେ ଆମେ ଜାଣିବା ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର କିଛି ପ୍ରସିଦ୍ଧ ରହସ୍ୟ ଓ ଇତିହାସ। ତେଣୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଓଡ଼ିଶାର ପୁରୀରେ ଅବସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିର ଭାରତର ଚାରିଧାମ ମଧ୍ୟରୁ ଗୋଟିଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଆସି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଦର୍ଶନ କରନ୍ତି। ରହସ୍ୟ ନମ୍ବର 1। ମନ୍ଦିର ପତାକାକୁ ନେଇ ଏକ ପ୍ରଚଳିତ ବିଶ୍ୱାସ ଅଛି ଯେ ଏହା ପବନର ବିପରୀତ ଦିଗକୁ ଉଡ଼େ। ପ୍ରତିଦିନ ଜଣେ ସେବାୟତ ସୁରକ୍ଷା ସାମଗ୍ରୀ ବିନା ଶିଖରକୁ ଚଢ଼ି ପତାକା ବଦଳାନ୍ତି। ରହସ୍ୟ ନମ୍ବର 2। ମନ୍ଦିରର ସୁଦର୍ଶନ ଚକ୍ରକୁ ପୁରୀର ବିଭିନ୍ନ ସ୍ଥାନରୁ ଦେଖିଲେ ଏହା ଆପଣଙ୍କ ଆଡ଼କୁ ମୁହଁ କରିଥିବା ପରି ଲାଗେ। ରହସ୍ୟ ନମ୍ବର 3। ମନ୍ଦିରର ବିଶାଳ ରୋଷେଇ ଘରରେ ମାଟିର ହାଣ୍ଡି ଗୋଟିଏ ଉପରେ ଗୋଟିଏ ରଖି ରନ୍ଧାଯାଏ। ପ୍ରଚଳିତ ଧାରଣା ଅନୁସାରେ ଉପର ହାଣ୍ଡିର ଖାଦ୍ୟ ପ୍ରଥମେ ସିଝେ। ରହସ୍ୟ ନମ୍ବର 4। ଏଠାରେ ପ୍ରସ୍ତୁତ ମହାପ୍ରସାଦ ହଜାର ହଜାର ଭକ୍ତଙ୍କ ମଧ୍ୟରେ ବଣ୍ଟନ ହୁଏ। ଭକ୍ତମାନଙ୍କ ବିଶ୍ୱାସ ଅନୁସାରେ ମହାପ୍ରସାଦ କେବେ ଅଭାବ ହୁଏ ନାହିଁ। ରହସ୍ୟ ନମ୍ବର 5। ପ୍ରଭୁ ଜଗନ୍ନାଥଙ୍କ କାଠର ବିଗ୍ରହ ନିର୍ଦ୍ଦିଷ୍ଟ ସମୟରେ ନବକଳେବର ପରମ୍ପରା ଅନୁଯାୟୀ ପରିବର୍ତ୍ତନ କରାଯାଏ। ଏହି ପରମ୍ପରା ଅତ୍ୟନ୍ତ ପବିତ୍ର ଓ ଶତାବ୍ଦୀ ଧରି ଚାଲି ଆସୁଛି। ସବୁଠାରୁ ବଡ଼ ଆକର୍ଷଣ ହେଉଛି ରଥଯାତ୍ରା। ଆଷାଢ଼ ମାସରେ 3 ଠାକୁର ବିଶାଳ ରଥରେ ବସି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଏହି ମହାଯାତ୍ରା ଦେଖିବା ପାଇଁ ସାରା ବିଶ୍ୱରୁ ଭକ୍ତମାନେ ପୁରୀକୁ ଆସନ୍ତି। ଜଗନ୍ନାଥ ମନ୍ଦିର କେବଳ ଏକ ମନ୍ଦିର ନୁହେଁ, ଏହା କୋଟି କୋଟି ଭକ୍ତଙ୍କ ଆସ୍ଥା, ଭକ୍ତି ଓ ଓଡ଼ିଶାର ଗୌରବର ପ୍ରତୀକ। ଏହି ଭିଡିଓର କେଉଁ ତଥ୍ୟ ଆପଣଙ୍କୁ ସବୁଠାରୁ ଅଧିକ ଆଶ୍ଚର୍ଯ୍ୟ ଲାଗିଲା? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏପରି ଆହୁରି ଓଡ଼ିଆ ତଥ୍ୟପୂର୍ଣ୍ଣ ଭିଡିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।